1547 के बाद 707015 স্ত্রী ইটা বালি সিমেন্ট তো রেডি এথর ঘর কাম স্টার্ট হউ কি কথা এসএমএল টাইটন টিএমটি বার স্কাই মজবুত ঘর তৈরি হব মানে এসএমএল টাইটন টিএমটি বার্স রে High strength Thermex TNT bars. SML Titan, a product of Shree Metallics. ପାଣି ଫୁଲ ହୁଏ ନଈରେ ପୁରା ନା ପାଣି ପ୍ରବଳ ବନ୍ୟା ହବ ହଁ ଭୋଗ ଦେଇଛି ଦି ପୁରୀ ଦିଟା ପୁଡ଼ିଆ ଯାଉନୁ ସେଇଠି ତ ଅଛି ସେ ଦବ ନେଇ ଆସି ଆଉ ମୋ ଭୋଗଟା ଦେଇଦିଅ ଶୁଆ ନବୁ କାଇଁ ମୋର ଦିଟା ଯାକ ଅଛି ନେଇଯିବୁ ଦିଟାଙ୍କ ତୁ କ'ଣ ନା ମୁଁ ରଖିବିନି ଛାଡ଼ି ଦେଇଥାନ୍ତି ଭାବୁଥିଲି କାଇଁ ସେ କେଁ କେଁ ହଉଛନ୍ତି ଯେ ମୁଣ୍ଡ ଖରାପ କରୁଛନ୍ତି ଏମିତିଆ ଟାଇମ୍ରେ କେଁ କେଁ ହେବେ ମୁଣ୍ଡ ଛାଡ଼ ନା ମୁଁ ତାହେଲେ ଘରକୁ ନେବି ଛାଡ଼ିଦେବୁ ତାହେଲେ ତାକୁ ମୁଁ ତାକୁ ମୁଁ ଭାବିଦେଲି ତାକୁ ଛାଡ଼ି ଦେଇଥାନ୍ତି ଦିଟାଙ୍କ ଗୋଟେ ଜାଗାରେ ତା ଘରକୁ ନେଇଯିବ ତୁ ଛାଡ଼ିଦେବୁ କାହିଁ ଯଦି ରଖିବୁ ତ ରଖ ନାଇଁ ମୁଁ ରଖିବାର ନାହିଁ ମୋର ଇଚ୍ଛା ଇଚ୍ଛା ଭାଙ୍ଗିଗଲା କଥା କହୁଛନ୍ତି ସିଏ ବା କ'ଣ କହିଲି ଖାଇବା ଟାଇମ୍ ହେଲେ ତା ମୁଣ୍ଡ ଖାଇ ଦେଉଛନ୍ତି ତୁ ଗୋଟେ ଭଲରେ ଯଦି ଜ୍ୱର ଏବେ ହେଇଥିଲା ସେ ଯେଉଁ କ୍ଷୀରି ମୋ ରାଗ ଚିଡ଼ିଲା ମୁଁ କହିଲି ସେ ଛାଡ଼ିଦେବି ଯାହା ହଉ ମାସ୍ ପିଆଜ ଗଳେଇ ଦିଏ ମୋତେ ସେଇ ଟାଇମ୍ ତ ଚିଡ଼ିବ କିନ୍ତୁ ଛାଡ଼ିବ ଏତେ ଦିନ ହେଲା ଘରେ ଅଛି ତାକୁ କାହାକୁ ଦେବା ବୋଲି ଆମର ନେଇଯାଏ ଆମର ସେ ଘରେ ରହିବ ମୁଁ ସେଇ କଥା କହୁଛି ନେଇଯା ଦେଇଦେବୁ ସେ ପଚାରିକି ଆସିବ ମୁଁ ନିଜେ ଗୋଟେ ଜୀବନ ଅଛି ଛାଡ଼ିଦେଲେ ସେ ନା କୁଆଡ଼େ କ'ଣ ଯିବେ ପୋଷା ମାତି ଅଛି ନା କୁଆଡ଼େ ଯିବେ ମାନେ କିଏ ମାରି ଖାଇବ ଡାକୁଛନ୍ତି ବୋଉ ତୁ ଖାଉନୁ ତୁ ଦଉନୁ ସେ ବଢ଼ିଗଲେଣି ବା ହଁ କେତେ ନାଞ୍ଚ ଏଡ଼େ ବଡ଼ ଗାଡ଼ି ଯାଉଛି ନା ଆହୁରି ସେ କେତେ ଯାମ ଦେଖ ସେଠି ସକାଳେ ଯେଉଁ ଆଗେ ନଥିଲା ଖାଲ ସେ ଗୋଟା ଗାଣେ ଗଳି ପଡ଼ିଲା ସେଠି ଟୋଟାଲି ଗୋଟା ଖାଲ ପଡ଼ିଯିବ ଫଟୋ ପଡ଼ୁଛି ପୁରା ଖାଲରେ ପକେଇ ମଜା ଅଛି ବାଇକ୍ ବାଲା ଡର ସେ ଘଷି ଘଷି ଦେବେ କାହାର ବାଲା ଏତେ ଘଷିବେନି ତାଙ୍କ ମିରର ଡିଷ୍ଟାନ୍ସ ରହୁଛି ନା
ରହବେ ଟିକେ ଆଜ୍ଞା ଦେଖୁଛୁ ଜାମ୍ ଅଛି ପଛରେ ପେଁ ପେଁ କରୁ ବସ୍ ବାଲାକୁ ତ ବଳ ସେଥିପାଇଁ ଏତିକି ଭିଡ଼ିଓକୁ ଲାଇକ୍ କର ସେୟାର କର ଆଉ ସବସ୍କ୍ରାଇବ୍ କର ଥ୍ୟାଙ୍କ ୟୁ।